କଥାଟା ଠିକ୍ ଶୁଭୁ ନାହିଁ ବେ ଚତୁରା, ତୁ କୋଉଠି? ତମ ବ୍ୟାକ୍ ସାଇଡ଼ରେ। ବାହ ବା ଭଲ ଶ୍ରୀପାଳିଆ ହେଇଛୁ ବେ। କାଇଁ ବା ମୁଁ ଆସିକି ଘଣ୍ଟେ ହେଲାଣି ଏଠି ଅପେକ୍ଷା କରିଛି, ତୁ ଏବେ ଆସିକି ପହଞ୍ଚୁଛୁ। ବିଶେଷ ସୂତ୍ରରୁ ଖବର ପାଇଲି ମୋ ପ୍ରେମିକା ଆଜି ବିୟୁଟି ପାର୍ଲରକୁ ଆସିଛି। ତାକୁ ଫସେଇବାଟା ଗୁରୁତ୍ୱପୂର୍ଣ୍ଣ ନା ତମ ସାଙ୍ଗରେ ଦୂରଦର୍ଶନକୁ ଯିବାଟା ଗୁରୁତ୍ୱପୂର୍ଣ୍ଣ? ତାକୁ ଫସେଇବାଟା ଗୁରୁତ୍ୱପୂର୍ଣ୍ଣ। ଆଶୀର୍ବାଦ ଅଛିରେ, ଗୋଟେ କାମ ତୋ ପାଖରେ ଅଛି। କଣ କଣ? ଟଙ୍କା 100 ନେଇଯା। ହଁ ଦେଉ ନା। 2 କିଲୋ ସାଇଜା ମୂଳା ନେଇ ଆସୁ। ମୋ ଝିଅ ଆସୁଛି, ଘରକୁ ନେଇକି ଯିବ। ହଉ ମୁଁ ଗଲି ଆଉ କଣ। ଆଶୀର୍ବାଦ ତୋ ସାଙ୍ଗରେ ଅଛିରେ। ଟଙ୍କାଟା ଏତେ ଦିନ ପରେ ଟ୍ରେନିଂ ନେଇକି ଗଲା, ଫେରିଲେ ଜଣା ପଡ଼ିବ କେତେ ସକ୍ସେସ ହେଇଛି। କିଛି ଲଡୁ ଆଣିଦେଲି, ନେଇଯା ଭାଇର ତୋର ବସିକି ଖାଇବ। ଲଡୁ ଦିଅ ବାପା, ହେମି ଦୋକାନରୁ ଆଣିଛି ଲଡୁ। ଅନେଇଲ ବାପା, କଣ ଭାଇକି ଗୋଟେ ଦେବି, ମୁଁ ସବୁ ଖାଇଦେବି। ଭାଇ କହୁଥିଲୁ ରୁମାଲ ନଥିଲା ବୋଲି ଆଣିଛ? ସମ୍ବଲପୁରିଆ ରୁମାଲ ଆଣିଛି, ନେଇ ଯା। ରୁମାଲଟା କେତେ ବଢିଆ ଅଛି, ମୁଁ ଗେଲା ବାପା କେତେ ଭଲ। ଏ ମା ଯା ଘରକୁ ଯା, ମୋ କାମ ଧରିଲେ ମୁଁ ଫେରି ଆସିଛି। ହଉ ମୁଁ ତ ଘରୁ ପଳେଇ ଆଉଛି, ତମେ କିନ୍ତୁ ଶୀଘ୍ର କାମ ସାରି ଘରୁ ପଳେଇ ଆସ ହେଲା। ଯାଉ ଯା। ଅନେଇଲ ବାପା, ତମେ ଭୁବନେଶ୍ୱର ଫେରିଲା ବେଳେ ମୋ ପାଇଁ ଗୋଟେ ମୋବାଇଲ ଆଣିବ। ମଶାଣିରୁ ଭୂତ ଉଠି ଆସିଲା ନା କଣ? ନାଇଁ ସାର, ମୁଁ ଚତୁର ସାର। ଆମ ଚତୁର ତୋର ଇଏ କି ଅବସ୍ଥା? ମୂଳା ମୂଳା ଯଦି ଏମିତି କିଳା ଦେଇଛି ନୁହେଁ ତ ଆଉ କଣ। ଏପଟ ମାର୍କେଟରେ ମୂଳା ମିଳିଲାନି, ସେପଟ ମାର୍କେଟକୁ ଯିବା ପାଇଁ ମୁଁ ଟାଉନ ବସ୍ରେ ଉଠିଗଲି। ତାପରେ ଟାଉନ ବସ୍ରେ ଭୀଷଣ ଭିଡ଼, ସେଇଠୁ ମୋ ଦେହକୁ ଲାଗିକି ଜଣେ ମାଉସୀ ଠିଆ ହେଇଥିଲେ। ମାଉସୀ ପାଖରେ କାହିଁକି ଛିଡ଼ା ହଉଥିଲୁ? ଯେ ବଜରେ କେହି ଝିଅ ପିଲା ନଥିଲେ ତାଙ୍କ ପାଖରେ ଛିଡ଼ା ହେଇଗଲେ। ମୋ ପେଟ କୁଣ୍ଡଉଛି ଭାବିକି ମାଉସୀର କୁଣ୍ଡେଇ ଦେଲି। ତାପରେ କାହିଁ ଆଉ ପଚାରୁଛନ୍ତି ସାର? ଟାଉନ ବସ୍ରେ ଯେତେ ପାସେଞ୍ଜର ଥିଲେ କିଏ ନ ମାରିଛି? 13 କିଲୋ 5 ଓଜନର ମଣିଷକୁ 30 କିଲିଆ ବିଧା। କେମିତି ସମ୍ଭାଳିଲୁ ଏ ଚେହେରାରେ ରେ ମୂଳାରେ? ମତେ କିକିଳା ଦେଲୁ ରେ ମୂଳା, ମାନିବାକୁ ପଡିବ ତୋ ବଡି। ରୁମାଲ କୋଉଠୁ ପାଇଲୁ ବା? ମୋ ପ୍ରେମିକା ଦେଇଥିଲା। ତା ମାନେ ଏ ଶଳା ମୋ ଝିଅକୁ ପ୍ରେମ କରୁଛି ନା କଣ? ତୋ ପ୍ରେମିକା ନା କଣ? ମୁଁ କଣ ତାକୁ ସେ କଥା ପଚାରିଛି କି? ଆପଣ ମତେ ଯେତିକି ଫର୍ମୁଲା ଦେଇଥିଲେ ସେତିକି ପୁଟ କରିସାରିଲା ବେଳକୁ ମୂଳା ମତେ ଡାକିଲା। ସାରେ ଯାଉ, ମୂଳା ଡାକିବା ପୂର୍ବରୁ ମୁଁ ପୁଳାଏ ଲଡୁ ଖାଇ ଦେଇଥିଲି, ଆହୁରି ଆଣିଛି। ମୋ ପ୍ରେମିକା ଦେଇଥିଲା, ଯେମିତି ସିଏ ଫସିଗଲା ସିଏ କଣ ଆଉ ମତେ ଛାଡ଼େ କି? ସାରେ ଏତେ ଲଡୁ ଖୁଆଇଲା ଯେ ମୋ ପରେ ମୋ ତଳକୁ 3 ପୁରୁଷ ଯାଏ ମିଠା ନ ଖାଇଲେ ଚଳେ କି ଲଡୁ ସିଏ? ଶେଷରେ ଜାଣିନି ତା ବୋପା ଶଳାଟି ତାକୁ ସେ ଲଡୁ ଦେଇଥିଲା। ସମ୍ବଲପୁରିଆ ରୁମାଲକୁ ଏ ଲଡୁ ଦଳେଇ ଘାଇ ଭାଙ୍ଗିଲା ଭଳିଆ ମୋ ବିଶ୍ୱାସର ବନ୍ଧ ଭାଙ୍ଗିବାକୁ ବସିଛି। ତୋ କହିବା କଥା ଅନୁସାରେ ସେ ବୁଢ଼ା ଯଦି ପାଲା ଗାୟକ ତାହେଲେ ମୁଁ କେମିତି ଭାବିବି ନାହିଁ ତୁ ମୋରି ଖୁଣ୍ଟାରେ ହୁକ ପକଉଛୁ ବୋଲି। ତମେ ଏକା ପାଲା ଗାୟକ, ଆଉ କଣ କେହି ପାଲା ଗାୟକ ନାହାନ୍ତି? ଆଉ କାହାର ଝିଅ ନାହାନ୍ତି? ହେଇପାରେ ମୋ ପ୍ରେମିକାର ବାପା ଆଉ କୋଉ ପାଲା ଗାୟକ ହେଇଥିବ, ସେ ତା ଝିଅକୁ ଲଡୁ ରୁମାଲ ଦେଇଥିବ। କଥା ସେଇଆ ହେଇପାରେ ନାଇଁ।
सैया हां सैया श्रीमान श्री सत्यनारायण वृद्धार्थ बोल मनानंद को आ हरि हरि बोल।